କ୍ରିକେଟ ଜଗତରୁ ଆସିଛି ଏକ ଦୁଃଖଦ ଖବର। ଭାରତ ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କ ବାପାଙ୍କ ପରଲୋକ ଘଟିଛି। ବିଶ୍ୱକପ୍ ମଝିରେ ଦଳକୁ ଛାଡ଼ି ହଠାତ୍ ଘରକୁ ଫେରିବାକୁ ପଡ଼ିଲା ରିଙ୍କୁ ସିଂଙ୍କୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାପାଙ୍କ ପରଲୋକ ଭାଙ୍ଗିଗଲା ରିଙ୍କୁଙ୍କ ମନୋବଳ। ଭାରତ କ୍ରିକେଟ ଦଳର ଯୁବ ଓ ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କ ବାପା ଖଚେନ୍ଦ୍ର ସିଂଙ୍କ ଦୁଃଖଦ ପରଲୋକ ଘଟିଛି। ସେ ଦୀର୍ଘ ଦିନ ଧରି ଷ୍ଟେଜ୍ 4 ଲିଭର କ୍ୟାନ୍ସର ସହ ଲଢ଼ୁଥିଲେ। ଗ୍ରେଟର ନୋଏଡା ଆର୍ଥର୍ସ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଡାକ୍ତରମାନଙ୍କ କହିବା ଅନୁସାରେ, ସେ ଦୀର୍ଘ ଦିନ ଧରି ମେକାନିକାଲ ଭେଣ୍ଟିଲେଟର ସପୋର୍ଟ ଥିଲେ। ନିରନ୍ତର ନେଜାଲ ଡିଫ୍ୟୁଜନ ଥେରାପି ନେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଜଟିଳ ହେବାରୁ ଡାକ୍ତରମାନେ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ବିଶ୍ୱକପ୍ ମଝିରେ ଘରକୁ ଫେରିଲେ ରିଙ୍କୁ। ଏହି ସମୟରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଖେଳୁଥିବା ବେଳେ ଏହି ଖବର ରିଙ୍କୁଙ୍କ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହେଲା। ମଙ୍ଗଳବାର ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଅଭ୍ୟାସ ସେସନ ଥିଲା, କିନ୍ତୁ ସେଠାରେ ରିଙ୍କୁ ଦେଖାଯାଇ ନଥିଲେ। ପରେ ସ୍ପଷ୍ଟ ହେଲା, ତାଙ୍କ ବାପା ଗୁରୁତର ଅବସ୍ଥା କାରଣରୁ ସେ ହଠାତ୍ ଦଳକୁ ଛାଡ଼ି ଘରକୁ ଫେରିଛନ୍ତି। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଏପରି ନିଷ୍ପତ୍ତି ନେବା ସହଜ ନୁହେଁ, କିନ୍ତୁ ପରିବାର ଆଗରେ ସବୁକିଛି ଛୋଟ। ବାପ ପୁଅର ଅତୁଟ ସମ୍ପର୍କ। ରିଙ୍କୁ ସିଂ ବହୁବାର ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କ ସଫଳତା ପଛରେ ବାପାଙ୍କ ବଡ଼ ଅବଦାନ ରହିଛି। ଉତ୍ତରପ୍ରଦେଶରୁ ଅଲିଗଡ଼ରୁ ଆସିବା ଏହି ଯୁବ କ୍ରିକେଟର ଦାରିଦ୍ର୍ୟ ଓ ସଂଘର୍ଷ ମଧ୍ୟରେ ଆଜି ଭାରତ ଦଳର ମୁଖ୍ୟ ଖେଳାଳି ହୋଇଛନ୍ତି। ତାଙ୍କ ବାପା ସାଧାରଣ ଜୀବନ ବ୍ୟତୀତ କରୁଥିଲେ, କିନ୍ତୁ ପୁଅଙ୍କ ସ୍ୱପ୍ନ ପୂରଣ ପାଇଁ ସବୁ କିଛି କରୁଥିଲେ। ଆଜି ସେହି ବାପାଙ୍କୁ ହରାଇ ରିଙ୍କୁ ଭାବନାରେ ଭାଙ୍ଗି ପଡ଼ିଥିବା ସ୍ପଷ୍ଟ। ଟିମ୍ ଇଣ୍ଡିଆରେ ପୁଣି ଫେରିବେ କି? ବୁଧବାରରେ ହୋଇଥିବା ପ୍ରେସ୍ କନଫରେନ୍ସରେ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ସିଦ୍ଧାଂଶୁ କୋଟକ କହିଥିଲେ ଯେ ରିଙ୍କୁ ସିଂଙ୍କ ବାପା ଗୁରୁତର ଅବସ୍ଥାରେ ଥିବାରୁ ସେ ଘରକୁ ଯାଇଛନ୍ତି। ସେ ଖୁବ୍ ଶୀଘ୍ର ଦଳରେ ଯୋଗ ଦେଇପାରନ୍ତି ବୋଲି ଆଶା ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ବିଶ୍ୱକପରେ ଆଉ ମ୍ୟାଚ୍ ଖେଳିବେ କି ନାହିଁ, ସେଥିପାଇଁ କୌଣସି ସ୍ପଷ୍ଟତା ନାହିଁ। କ୍ରିକେଟ ଠାରୁ ବଡ଼ ପରିବାର, ଏହା ପୁଣି ଥରେ ପ୍ରମାଣ ହେଲା। କ୍ରିକେଟ ଜଗତରେ ଶୋକ ପ୍ରକାଶ। ଏହି ଦୁଃଖଦ ଖବର ପରେ ସୋସିଆଲ ମିଡିଆରେ ଅନେକ କ୍ରିକେଟର ଏବଂ ଫ୍ୟାନ୍ସ ମାନେ ଶୋକ ପ୍ରକାଶ କରିଛନ୍ତି। ସମସ୍ତେ ରିଙ୍କୁ ସିଂଙ୍କ ଏହି କଠିନ ସମୟରେ ଦୃଢ଼ ରହିବାର ଆଶୀର୍ବାଦ ଓ ସମର୍ଥନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ସଫଳତା ଓ ବିଫଳତା ହୋଇଥାଏ, କିନ୍ତୁ ପିତାମାତାଙ୍କ ସ୍ଥାନ କେବେ ପୂରଣ ହୋଇପାରେ ନାହିଁ। ଆଜି ରିଙ୍କୁ ସିଂଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟକର ସମୟ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କ ବାପାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ରିଙ୍କୁକୁ ଏହି ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ଏହା ଥିଲା ଆଜି ଦୁଃଖଦ ଖବର କ୍ରିକେଟ ଖବର ଓଡ଼ିଆରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ରିଙ୍କୁ ସିଂଙ୍କ ପାଇଁ ଏକ ଶାନ୍ତି ବାର୍ତ୍ତା ଲେଖନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।